ଏବେ ଆସନ୍ତୁ ତୁଳରାଶି ସମ୍ପର୍କରେ ଜାଣିବା। ତୁଳରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଏକ ପ୍ରକାର ଭଲରେ ବିତିବ। ସରକାରୀ କ୍ଷେତ୍ରରୁ କିଛି ହୁଏତ ପ୍ରୋତ୍ସାହନ ମିଳିପାରେ। ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି ଆଜି ଦିନଟି ଏକ ପ୍ରକାରର ସୌଖ୍ୟକର ମଧ୍ୟ ହୋଇପାରେ, କିନ୍ତୁ ତା ସଙ୍ଗେ ସଙ୍ଗେ କିଛି ପ୍ରତିଦ୍ୱନ୍ଦ୍ୱିତା କିଛି ବିରୁଦ୍ଧାଭାସ ମଧ୍ୟ ମିଳିପାରେ। ତାକୁ ଏଡ଼େଇବା ପାଇଁ ଆଜି ଆପଣ ସକାଳୁ ସକାଳୁ ସ୍ନାନ ଜଳରେ କିଛି ଅଳ୍ପ ଦହି ମିଶ୍ରଣ କରି ଯଦି ସ୍ନାନ କରିବେ ତେବେ ନିଶ୍ଚିତ ଭାବେ ଅଧିକ ଶୁଭଫଳ ପ୍ରାପ୍ତି ହେବ।